ଅଫ୍ ହେଲେ ଅଭିନେତା ସୁଶାନ୍ତ ସିଂଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ମାନିଲେ ସୁଶାନ୍ତଙ୍କୁ ଦେଉଥିଲେ ଡ୍ରଗ୍ସ, ଖୋଲିଲେ ବଲିଉଡ୍ର ଡ୍ରଗ୍ସ ଦୁନିଆର କାହାଣୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲାକୁ ପ୍ରାୟ ତିନି ମାସ ବିତିଯିବା ପରେ ଶେଷରେ ଆଜି ଅନେକ କିଛି କଳ୍ପନା ଜଳ୍ପନା ମଧ୍ୟରେ ତାଙ୍କ ବାନ୍ଧବୀ ରିୟାଙ୍କୁ ଗିରଫ କରିଛି ଏନ୍ସିବି। ଗତ ତିନି ଦିନ ଧରି ଏନ୍ସିବି ତରଫରୁ ପଚରାଉଚରା ଚାଲିଥିଲା। ରିୟାଙ୍କ ବିରୁଦ୍ଧରେ ଡ୍ରଗ୍ସ ଲିଙ୍କର ସୂଚନା ମିଳିବା ପରେ ଏନ୍ସିବି ଦ୍ୱାରା ତାଙ୍କୁ ସମନ କରାଯାଇଥିଲା। ତା ପୂର୍ବରୁ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ଘର ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଡ୍ରଗ୍ସ କାରବାର ନେଇ ଗିରଫ କରି ସାରିଛି ଏନ୍ସିବି। ସେମାନଙ୍କର ବୟାନ ଓ ରିୟାଙ୍କର ଅନେକ ହ୍ୱାଟ୍ସଆପ୍ ଚାଟ୍ ଓ କିଛି ଫୋନ୍ କଲ୍କୁ ଆଧାର କରି ଏନ୍ସିବି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ରିୟା ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଡ୍ରଗ୍ସ କିଣୁଥିଲେ ଓ ଡ୍ରଗ୍ସ ବେପାରୀମାନଙ୍କ ସହିତ ତାଙ୍କର କନେକ୍ସନ୍ ଥିଲା ବୋଲି ସେ ଏନ୍ସିବି ସମ୍ମୁଖରେ ସ୍ୱୀକାର କରିଛନ୍ତି। ପୂର୍ବରୁ ରିୟାଙ୍କ ସହିତ ଯୋଗାଯୋଗରେ ଥିବା ଡ୍ରଗ୍ସ ପେଡଲର ଜୟେଦ ଭିଲାତ୍ରା ଓ ଅବଦୁଲ ବାସିଦ୍ଙ୍କୁ ମଧ୍ୟ ପୋଲିସ ମୁମ୍ବାଇରୁ ଗିରଫ କରିଛି। ରିୟା ସୁଶାନ୍ତଙ୍କ ମୃତ୍ୟୁ ସହିତ ଜଡ଼ିତ ବୋଲି ସନ୍ଦେହ ପ୍ରକାଶ କରାଯାଉଥିବା ବେଳେ ଅନେକ ଦିନ ଧରି ଏନ୍ସିବି ସହ ସିବିଆଇ ଓ ଇଡି ଦ୍ୱାରା ମଧ୍ୟ ତାଙ୍କୁ ପଚରାଉଚରା ଚାଲିଛି। ତେବେ ଆଜି ରିୟା ଶେଷରେ ଡ୍ରଗ୍ସ ସହିତ ସେ ଜଡ଼ିତ ଓ ସେ ହିଁ ସୁଶାନ୍ତଙ୍କୁ ଡ୍ରଗ୍ସ ଦେଉଥିଲେ ବୋଲି ଏନ୍ସିବି ଆଗରେ ମାନିଛନ୍ତି। ତେବେ ସବୁଠାରୁ ବଡ଼ ଖୁଲାସା ସେ କରିଛନ୍ତି ବଲିଉଡ୍ରେ ଡ୍ରଗ୍ସ କାରବାରକୁ ନେଇ। ସେ ଏହି ଖୁଲାସାରେ 25 ଜଣ ସେଲିବ୍ରିଟିଙ୍କ ନାଁ ନେଇଛନ୍ତି ଯେଉଁମାନଙ୍କୁ ପରବର୍ତ୍ତୀ ଦିନରେ ଏନ୍ସିବି ସମନ କରିବ। ସେଥିରୁ ଜଣାପଡ଼ିବ ବଲିଉଡ୍ରେ ଡ୍ରଗ୍ସର ଚେର କେତେ ଦୂର ଲମ୍ବିଛି। ତେବେ ରିୟା ନିଜେ ମଧ୍ୟ ଡ୍ରଗ୍ସ ସେବନ କରୁଥିବାର ଜଣାପଡ଼ିବା ପରେ ତାଙ୍କୁ ମେଡିକାଲ ଯାଞ୍ଚ ପାଇଁ ପଠାଯାଇଛି। ଏନ୍ସିବି ଦ୍ୱାରା ରିୟାଙ୍କ ଆରେଷ୍ଟ ପରେ ସୁଶାନ୍ତଙ୍କ ଭଉଣୀ ଭଗବାନ ଆମ ସହିତ ଅଛନ୍ତି ବୋଲି ଏକ ପୋଷ୍ଟରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।